ଇଏ ଯେଉଁ ରାଜ୍ୟ କେନ୍ଦ୍ର ଭିତରେ ଯୋଜନା ହଡ଼ପର ରାଜନୀତି ଚାଲିଛି ଯେ କେଉଁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦିଆଯାଉଛି ରାଜ୍ୟ ସରକାର ଯେତେବେଳେ ରାଜ୍ୟ ସରକାରଙ୍କ ଗୁମର ଫିଟିଯାଉଛି ସତ ଧରା ପଡ଼ିଯାଉଛି ସେତେବେଳେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ଦେଉଛନ୍ତି ଯେ କେନ୍ଦ୍ରକୁ ଦାୟୀ କରିଦେଉଛନ୍ତି କିନ୍ତୁ ଏହାର ଭିତରେ ବଡ଼ ଦିଗଟି ହେଉଛି ଯେ କେଉଁଠି ନା କେଉଁଠି ଗୋଟିଏ ସାଧାରଣ ଗରିବ ଲୋକଟିଏ ହଇରାଣ ହେଉଛି ଯାହା ମୁଣ୍ଡ ଉପରେ ବାସ ନାହିଁ ଯାହାକୁ ଆଜି ବି ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେବାକୁ ପଡ଼ୁଛି

ସେଥିପାଇଁ କୌଣସି ରାଜନୈତିକ ଦଳ ଓଡ଼ିଶାରେ ଚିନ୍ତିତ ନୁହଁନ୍ତି କଂଗ୍ରେସ ଦାବି କରୁଛି ଆମେ ପନ୍ଦର ଲକ୍ଷ ଦେଇଥିଲୁ ଏବେ ବିଜୁ ଜନତା ଦଳ ଆସିଛି ସେ ଗୋଟେ ଆଙ୍କଡ଼ ଦେଇଛନ୍ତି ଗୋଟିଏ ସଂଖ୍ୟା ଦେଇଛନ୍ତି ଏଠି ଭାରତୀୟ ଜନତା ପାର୍ଟି ବି କହୁଛେ ନରେନ୍ଦ୍ର ମୋଦି ସରକାର ଦେଇଛନ୍ତି କିନ୍ତୁ ଯେତେବେଳେ ସରକାରଙ୍କ ରାଜ୍ୟ ସରକାର ହିତାଧିକାରୀ ଚୟନ କଲେ ସେ ହିତାଧିକାରୀ ଚୟନ ସମୟରେ ସରକାରୀ ବାବୁମାନେ ତ ସେଥିରେ ସାମିଲ ଥିଲେ ନା ତାଙ୍କରି ରାଜନୈତିକ ବ୍ୟକ୍ତିବିଶେଷମାନେ ତ ସାମିଲ ଥିଲେ ନା হলে এই কথা ক্ষমতায় রহবা যেহেতু প্রথমে কুহাইছে যুদ্ধ রাজনীতি প্রেম এ কথার সবু সম্ভব এড়ু তাকু আপনাই বিজু জনতা দল নিজ ক্ষমতা জাবুড়ি কিন্তু আর প্রতক্ষে কংগ্রেস আপ ভারতীয় জনতা পার্টি করুক এ এমান বি তো কার্যকর আছেন তৃণমূল স্তরের সে গোটে সর্ভে কলে না যদি আজ সে দাবি করুচার যে সাধারণ জনতা এ পাওনা ताले साधारण जनता कोण तुम गा गळीने कार्यकर्ता देखिना की गोटे संख्या आणी विधानसभा उस्थापन कले झड़ सृष्टी कले के कले नाही। गेले कथा को बंद कांतबु सरकार तू तू मे मे पंचायत निर्वाचन पाखक आसची कि निज आडक पंचायत निर्वाचन हातेवाई कथा ठीक आहे